ବାହାରିଚ ନା କଣ ଯିବା ପାଇଁ? ବ୍ୟାଙ୍କ ବାହାରିଛୁ। ହଁ ବ୍ୟାଙ୍କ ବାହାରିଛୁ। ବ୍ୟାଙ୍କ ବାହାରିଚ? ଆଜ୍ଞା। ଇଏ କଣ ଝିଅ? ହଁ। ତମେ ଏ ଗାଁର ଝିଅ ନା ବୋହୁ? ବୋହୁ। କେତେ ବର୍ଷ ହେଲା ଆସିଲଣି? ଆଠ ବର୍ଷ। ଆଜ୍ଞା ଆଠ ବର୍ଷ ହେଇଗଲାଣି। ଆଜ୍ଞା। ଗାଁରେ ଭଲ ମନ୍ଦ କଣ ଅଛି? ଭଲ ମନ୍ଦ ଆଉ କଣ, ରାସ୍ତା ନାହିଁ, ଆମର ପାଣି ନାହିଁ, ଆଉ ପୋଖରୀ ବି ନାହିଁ ସୁବିଧା, ରାସ୍ତା ବି ସୁବିଧା ପାଖ ନାହିଁ, ଆଉ କଣ? ଆଉ ପିଲା ଛୁଆ ହେଲେ? ପିଲା ଛୁଆ ଆଉ କଣ, ପିଲା ଛୁଆ ହେଲେ ବି ଅଙ୍ଗନବାଡ଼ି ପାଖରେ ନାହିଁ, ଆଉ ଅଙ୍ଗନବାଡ଼ି ସ୍କୁଲ ବି ପାଖରେ ନାହିଁ, ଦୂରକୁ ନେଇକି ଯାଉଛ ଛୁଆକୁ ଧରିକି, ଆଉ କଣ? ଦୂରକୁ ନେଇକି ଯାଉଛ? ଆଜ୍ଞା। ଅଙ୍ଗନବାଡ଼ି, ଅଙ୍ଗନବାଡ଼ି ତ ରହିବା କଥା ଗାଁ ଭିତରେ, ଅଙ୍ଗନବାଡ଼ି ରହିବା କଥା ଦୂର ପାଖରେ, ଯାଉ କାହିଁ ଆଉ ଦୂରରେ ରହୁଛି ଆଉ। ଆଉ ଏଇ ଯୋଉ ମାନେ ଏଇ ଯୋଉ ସବୁ ଘର ଗୁଡ଼ିକ ଅଛି, ଏଇ ଯୋଉ ଘର ଗୁଡ଼ିକ, ଏଇ ଯୋଉ ଘର ଗୁଡ଼ା ଅଛି, ଏସବୁ ସବୁ ସବୁ ମାନେ ଚାଳ ଛପର ଘର, ସିମେଣ୍ଟ ଘର ମାନେ ଏଠି ନାହିଁ, ମାନେ କେହି ପାଇନାହାନ୍ତି ଘର ନା କଣ? ନାହିଁ ଘର ଏଠି କେହି ପାଇନାହାନ୍ତି। ଏରା ସବୁ ଆମର ଛାଳ ଘର ଅଛନ୍ତି ଆଉ ନିଜ ନିଜର। ଆଉ ବର୍ଷା ପବନ ହେଲେ କେମିତି? ବର୍ଷା ପବନ ହେଲେ ଏରା ସବୁ ଇଏ ହେଇଯାଇଛି ଆଉ। ଗାଁ ଗାଁ ପାଖରେ ଇଏ ଅଛି, ଜଙ୍ଗଲ ଅଛି, ହାତୀର ଆସନ୍ତି? ହାତୀ ବି ଆସନ୍ତି ଆଉ, ହାତୀ ଆସନ୍ତି, ଘର ସବୁ ପଶି ଯାଉଛି ଆଉ। ଗାଁରେ ଆଉ କ'ଣ ଅସୁବିଧା ଅସୁବିଧା ଅଛି? କିଛି ପାଣି ସୁବିଧା ନାହିଁ, ଗାଧୋଇବା ପାଇଁ ସୁବିଧା ନାହିଁ, ପିଇବା ପାଇଁ ସୁବିଧା ନାହିଁ, ରାସ୍ତା ବି ସୁବିଧା ନାହିଁ। ପାଣି ସୁବିଧା ନାହିଁ? ନାହିଁ କିଛି, ପାଣିର ଜମା ସୁବିଧା ନାହିଁ। ନାହିଁ କିଛି, ଗାଧୋଇବା ପାଇଁ ବି ସୁବିଧା ନାହିଁ, ପିଇବା ପାଇଁ ନାହିଁ କିଛି। ଆଉ ଏଇଟା ଗୋଟେ ଟିଏଲ ଅଛି ଯେ, ଏରାରେ ଏଇଠିନି ଗାଧୋଉଛନ୍ତି, ଏଇଠିନି ପିଉଛନ୍ତି ଆଉ। ଆଉ ଏ ତ କହିଲ ମାନେ ଗୋଟେ ଟ୍ୟୁବୱେଲ୍ ଅଛି, ସେ ଆମେ ଆଗରୁ ବି ଆସୁଥିଲୁ, ଯଦି ଜଣକୁ ପଚାରୁଥିଲୁ ସେ କହିଲେ ଗାଁରେ ପାଣି ନାହିଁ। କିନ୍ତୁ ଆପଣ ଯେତେବେଳେ ଯଦି ଘରେ କୁଣିଆ ମୈତ୍ର ଆସିଲେ, ଟିକେ ଭିଡ଼ ହେଇଗଲା, ସେତେବେଳେ କେମିତି କ'ଣ କରନ୍ତି? ସେଇଠି ବି ଆଉ ତାଙ୍କେ ଆଜ୍ଞା ଏମିତି ଦିନେ ଆଗରୁ ପାଣି ବୋହିକି ରଖିଥାନ୍ତୁ ଆଉ। ଦିନେ ଆଗରୁ ବୋହିକି ରଖୁଛ? ହଁ। ମାନେ କୁଣିଆ ଆସିବେ ବୋଲି ଖବର ଯେତେବେଳେ ଆସେ, ସେତେବେଳେ ଘର ଲୋକ ଯେମିତି ଜିନିଷପତ୍ର ଆସବାବପତ୍ର କିଣିକି ଘରେ ରଖିଥାନ୍ତି 2-4 ଦିନ ପାଇଁ, ଏ ଗାଁର ଲୋକେ ପାଣି ଆଣିକି ଘରେ ରଖନ୍ତି 2-3 ଦିନ ପାଇଁ, ପାଣି ଆଣିକି ଘରେ ରଖନ୍ତି। କାହିଁକିନା ଲୋକ ସଂଖ୍ୟା ଯେତେବେଳେ ବଢ଼ିବ, ପାଣିର ଅଧିକ ବ୍ୟବହାର ହେଇଥାଏ। ଆଉ ପାଣି ଅଧିକ ବ୍ୟବହାର କରିବା ପାଇଁ ଗାଁ ଭିତରେ ଗୋଟେ ନଳକୂଅ ଅଛି, ଅଧିକ ନଳକୂଅକୁ ଯିବା ଆସିବା ହେବ, ତେଣୁକରି ଗାଁ ଲୋକେ କ'ଣ କହିଲେ, ମିଠା ବଦଳରେ ପାଣି ଆଣିକି ଘରେ ରଖନ୍ତି। ମୁଁ ଠିକ୍ କହିଲି ନା ନାହିଁ? ମାନେ କୁଣିଆ ମୈତ୍ର ଆସିଲେ ଆମେ ମିଠା ପେଡ଼ା ଏସବୁ କିଣିକି ଘରେ ରଖୁ, ଆମ ଓଡ଼ିଆ ଘରେ ଏସବୁ ହୁଏ, ପିଠାପଣ୍ଡା ପିଠା ମଣ୍ଡା ହବ ବୋଲି ତା ପାଇଁ ସବୁ ଜିନିଷ ସାମଗ୍ରୀ ଅଣାଯାଏ। କିନ୍ତୁ ତମେ କହୁଛ ଆମେ ଗାଁରେ ପାଣି ଆଣିକି ଘରେ ରଖୁ?